ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଦେଶୀ ଷ୍ଟାଇଲରେ କଉ ମାଛ ଝୋଳ ତିଆରି କରିବା ଶିଖିବା। ଏହାକୁ ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଚାଲନ୍ତୁ ଦେଖିବା। ଏଠାରେ ମୁଁ କିଛି ମାଛ ନେଇଛି। ଆମ୍ବୁଲ, ପିଆଜ, ରସୁଣ, ଅଦା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମାଛ ମସଲା, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ତେଲ ଓ ଆବଶ୍ୟକ ଅନୁଯାୟୀ ପାଣି। ଏବେ ମାଛ ଗୁଡ଼ିକୁ ଧୋଇ ନେଇକି ସେଥିରେ କିଛି ଲୁଣ ଆଉ ହଳଦୀ ଦେଇକି ଗୋଳେଇକି ରଖିନେଇଛି। ତାପରେ କଡ଼େଇରେ କିଛି ତେଲ ଗରମ କରିନେବେ, ସେଥିରେ ମାଛ ଗୁଡ଼ିକୁ ଦେଇଦେବେ। ଏମିତି ଘଟି ଘଟି କରି ସବୁ ମାଛ ଗୁଡ଼ିକୁ ଦେଇଦେବେ। ମାଛ ଗୁଡ଼ିକୁ ଏହିପରି ଭାବରେ ଲେଉଟେଇ ନେବେ, କାହିଁକି ନା ଗୋଟେ ପାଖ ସିଝିଯାଇଛି ଓ ଆର ପାଖକୁ ସିଝିବା ପାଇଁ ତାକୁ ଲେଉଟେଇ ନେବେ। ଏବେ ମାଛ ଗୁଡ଼ିକୁ ଆମର ସମ୍ପୂର୍ଣ୍ଣ ଭାବରେ ସିଝିଗଲାଣି, ତାକୁ ଏକ ପାତ୍ରକୁ ବାହାର କରିନେବେ। ସବୁ ମାଛ ଗୁଡ଼ିକୁ ବାହାର କରିନେବେ। ଏବେ କରେଇକୁ ଗରମ କରିକି ସେଥିରେ କିଛି ତେଲ ନେଇନେବେ। ଏଥିରେ ଅଦା ରସୁଣ ପିଆଜର ପେଷ୍ଟକୁ ଦେଇଦେବେ। ଏହାକୁ ଭଲ ଭାବରେ ଗୋଳେଇ ନେବେ। ସେଥିରେ କିଛି ଆମ୍ବୁଲ ଆଡ଼୍ କରିବେ, କାହିଁକି ନା ମସଲା କଷିଲା ବେଳେ ଆମ୍ବୁଲ ଗୁଡ଼ିକୁ ଆଡ଼୍ କଲେ ତରକାରୀର ଟେଷ୍ଟ ଆସିଥାଏ। ଭଲ ଭାବରେ ଗୋଳେଇ ନେବେ। ଏବେ ଆମର ମସଲା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ହୋଇଗଲାଣି। ସେଥିରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଦେଇଦେବେ। ଏହାକୁ ପୁଣି ଥରେ ଗୋଳେଇ ନେବେ। ଏଥିରେ କିଛି ପାଣି ଆଡ଼୍ କରିନେବେ। ଓ ଏଥିରେ କିଛି ଫିସ୍ ମସଲା, ମାଛ ମସଲାକୁ ଆଡ଼୍ କରିନେବେ। ଆପଣଙ୍କୁ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବେ। ଦେଖନ୍ତୁ, ଏବେ ଆମର ଝୋଳ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଫୁଟି ହୋଇଗଲାଣି। ଏଥିରେ ମାଛ ଗୁଡ଼ିକୁ ଆଡ଼୍ କରିନେବେ ଓ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଭଲ ଭାବରେ ଫୁଟି ହୋଇଗଲା ପରେ ସେଥିରେ କିଛି ଗରମ ମସଲା ଆଡ଼୍ କରିଦେବେ ଓ ପାତ୍ରକୁ କାଢ଼ିନେବେ। ଏବେ ଆମର ପ୍ରସ୍ତୁତ ହୋଇଗଲା ଆମ୍ବୁଲ ଦିଆ ମାଛ ତରକାରୀ।